ଖାଦ୍ୟ ଶାସ୍ତ୍ର ସମୟ ସବୁ ଜଙ୍ଗଲ ଭିତରେ ରଖିଛନ୍ତି। ତେଣୁକରି ସେ ଜିନିଷକୁ ଯଦି ଆମେ ମାନେ ଖାଇବା ତାହେଲେ ଦେହରେ ରୋଗ ହବ ନାହିଁ। ଆପଣ ମାନେ ବଜାରକୁ ଚାଲି ଯାଉଛନ୍ତି, ବଜାରରେ ଦେଖୁଛନ୍ତି କଣ ସୁନ୍ଦର ସୁନ୍ଦର ଲାଲ ଟହଟ ସେଉ, ଅଙ୍ଗୁର, କମଳା ଏସବୁକୁ ଦେଖି ଆପଣମାନେ ରୋଗ କରନ୍ତି, ଘରକୁ ନେଇ ଆସନ୍ତି। ହେଲେ ନନା ସେ ଫଳ ତକ ଖାଇଲେ ଆମ ଦେହରେ ନିଶ୍ଚିତ ରୋଗ ହବ। କାହିଁକି ରୋଗ ହବ ନା ସେ ଫଳ ସବୁବେଳେ ସାର ଔଷଧ ଦିଆଯାଏ। ସମୟରେ କିଛି ପୋକ ଲାଗେ ତାହେଲେ କୀଟନାଶକ ମଧ୍ୟ ଛିଞ୍ଚନ କରାଯାଏ, ଦେଖାଯାଏ। ତେଣୁକରି ସେ ଫଳକୁ ଖାଇଲେ ଆମେ ନିଶ୍ଚିତ ରୋଗରେ ପଡ଼ିବା। ଖାଦ୍ୟ ପାଇଲେ ଆଉ କଣ ଖାଦ୍ୟ ପାଇଲେ ନା ମହୁଲ ମୋ ମା ମାନେ ବଜାରରେ ଖାଦ୍ୟ ଅଭାବରୁ ନାଇଁରେ ଧନ ସେ ମହୁଲ ଅଠା ଖାଇଲେ ଆମ୍ଭ ମାନଙ୍କର ଦେହରେ ଶକ୍ତି ଜାଗ୍ରତ ହଉଥିଲା। ମୋ ମା ସେ ମା ଖାଇଥିବେ ଏ ବୟସରେ ସେମାନେ ଯଦି ସେ କାଳର ଫଳମୂଳ ଖାଇନଥାନ୍ତା ତାହେଲେ ଏଭଳି ତାଙ୍କର ଏ ସବଳ ଦେହ ଆସ୍ତେ ଆସ୍ତେ କମି ଆସିଲାଣି ତେଣୁକରି ଆମର ଭାବୁକ ମଣ୍ଡଳୀ ଆମେ ଖାଦ୍ୟ ପାଇଲେ ପାନୀୟ କଣ